ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପୁଣି ଥରେ କଲେଜରୁ ରିଟର୍ନ ପଳେଇ ଆସିଛି ରୁମ୍କୁ। ଖାଇବା ଟାଇମ୍ ହେଇଗଲାଣି, କିନ୍ତୁ ମୁଁ କିଛି ବନେଇକି ଯାଇପାରିନଥିଲି। ତରବର ହେଇକି ସକାଳୁ ପଳେଇଥିଲି। ସେଥିପାଇଁ ଥିଲା ପଖାଳ, ଆଉ ପଖାଳ ସହିତ କ'ଣ ଖାଇଲେ ଭଲ ଲାଗିବ ଭାବି ଭାବି ମୁଁ ବଡ଼ି ଫୁଲା ଭାବିଲି। ବଡ଼ି ଫୁଲା ଚଟଣି ବହୁତ ଟେଷ୍ଟ ଲାଗେ। ବଡ଼ି ଚୁରା ତ ମୁଁ ପ୍ରାୟତଃ ଖାଏ, ସମସ୍ତେ ଖାଉଥିବେ। ବଡ଼ି ଫୁଲା ଚଟଣି ଥରେ ଟ୍ରାଏ କରନ୍ତୁ। ପ୍ରଥମେ ବଡ଼ିଟିକୁ ଭାଜି ନେଇକି କାଢ଼ିଦେବେ। ତାପରେ ପିଆଜ, ଲଙ୍କା, ଟମାଟୋ ଦେଇକି ତାକୁ ଭଲ ଭାବରେ ଭାଜି, ଲୁଣ ପକାଇବାକୁ ବି ଭୁଲିବେନି। ଲୁଣ ପକାଇକିରି ଭଲ ଭାବରେ ତାକୁ ଭାଜିଦେବେ। ସନ୍ତୁଳିଲା ପରେ ତାପରେ ଟିକେ ପାଣି ପକାଇ ଦେଇକି ତାକୁ ଭଲ ଭାବରେ ଘୋଡ଼େଇ ନେବେ। ଦେଖନ୍ତୁ, ମୁଁ ଏଇଠି କେମିତି ଘୋଡ଼େଇ ନେଇଛି। ଘୋଡ଼େଇବାର କିଛି ସମୟ ପରେ ତାକୁ ଖୋଲିଲା ବେଳକୁ ବଡ଼ିର ଆକାର ପୁରା ବଢ଼ିଯାଇଛି ଏବଂ ସେଇଟା ସ୍ମୁଥନେସ୍ ମଧ୍ୟ ତା ଭିତରେ ପଳେଇ ଆସେ। ଦେଖନ୍ତୁ, ମୋର ପଖାଳ କଂସାକୁ ବଡ଼ି ଫୁଲା କେମିତି ଚଟଣି କରୁଛି। ଦେଖନ୍ତୁ, ଲଙ୍କା, ପିଆଜ ଆଉ ଧନିଆ ପତ୍ର ଆଉ ରସୁଣ ଦେଇକି ବଢ଼ିଆ ଭାବରେ ତାକୁ ଦଳି ଦେଇଛି। ଚଟଣିଟି ହେଇଯାଇଛି ରେଡ଼ି। କିଏ ଖାଇବ, ଜଲ୍ଦି ଆସ ମାଡ଼ି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।